ଆଜିର ଶ୍ରେଷ୍ଠ 75ଟି ଅନୁଚିନ୍ତା। କିପରି ଈଶ୍ୱରଙ୍କର ପ୍ରିୟ ହେବ, ଦିନଟି କିପରି ବିତାଇବ, କିପରି ସୁଖୀ ହେବ, କିପରି ଈଶ୍ୱରଙ୍କର ପ୍ରିୟ ହେବ, ଭଗବତ ସେବାରେ ଦିନ ବିତାଇବ, ସାଧୁସଙ୍ଗ କରିବ, ତୀର୍ଥ ଭ୍ରମଣ କରିବ, ସତ୍ୟକୁ ଆଶ୍ରୟ କରି ଚଳିବ, ମିଥ୍ୟାଠାରୁ ଦୂରେଇ ରହିବ, ଜୀବନକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବ ଓ ସେବା କରିବ, ଅସତ୍କର୍ମକୁ ଭୟ କରିବ, ସମୟ କାଳ ଓ ପାତ୍ରକୁ ଚାହିଁ ଦାନ ଦେବ, ସବୁବେଳେ ପାଇଁ ମୁଖରେ ନାମ ଧରିଥିବ, ଆସ୍ତେ ଆସ୍ତେ ସଂସାର ପ୍ରତି ମୋହ ତୁଟାଇବ, ଦୁଃଖ ସୁଖକୁ ସମାନ ବିଜ୍ଞାନ କରିବ, ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବ, ମନ ଓ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବ, ପ୍ରାଣୀମାନଙ୍କୁ ସ୍ନେହ କରିବ, ଅନ୍ୟାୟ ଓ ଅନୀତିଠାରୁ ଦୂରେଇ ରହିବ, ଜୀବନକୁ ସାଧନ ମାର୍ଗୀ କରିବ, ମନରୁ ଗର୍ବ ଅହଙ୍କାର ତ୍ୟାଗ କରିବ, କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରିବ, 8 ଗୁରୁ ସାଧୁ ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବ, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ, ଚରିତ୍ରକୁ ଠିକ୍ ରଖିବ, ଦିନଟି କିପରି ବିତାଇବ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବ 4ଟାରୁ 5:30, ନିତ୍ୟକର୍ମ ଶେଷ କରି ପ୍ରାର୍ଥନା କରିବ, କର୍ତ୍ତବ୍ୟ କର୍ମ ପ୍ରତି ଦୃଷ୍ଟି ଦେବ, ସବୁ କାର୍ଯ୍ୟ ସମୟକୁ ଚାହିଁ କରିବ, କେଉଁ କାର୍ଯ୍ୟ ଆଗେ କରିବ ଓ କେଉଁ କାର୍ଯ୍ୟ ପଛେ କରିବ ତାହା ଚିନ୍ତା କରି କରିବ, ପ୍ରାତଃ ଭ୍ରମଣ କରିବ, ଯୋଗ ଧ୍ୟାନ ଓ ଜପ ପାଇଁ ସମୟ ଠିକ୍ କରିବ, ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବ, ହାତରେ କାମ, ମୁଖରେ ନାମ ଓ ମନଟିକୁ ଭଗବାନଙ୍କଠାରେ ଲଗାଇବ, ଯାହା କରିବ ଓ ଯାହା ଖାଇବ ଭଗବାନଙ୍କୁ ସମର୍ପଣ କରିବ, କିପରି ସୁଖୀ ହେବ, ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କର, ପିତାମାତାଙ୍କଠାରୁ ଆଶୀର୍ବାଦ ନିଅ, କଠିନ ପରିଶ୍ରମ କର, କିଛି କିଛି ସଞ୍ଚୟ କର, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ, କୁଅ ଅଭ୍ୟାସଠାରୁ ଦୂରେଇ ରୁହ, ମିଷ୍ଟଭାଷୀ ହୁଅ, ପର ଉପକାରୀ ହୁଅ, ଶାସ୍ତ୍ର ପାଠ କର, ମନକୁ ଖୁସି ରଖ, ଗୁରୁବାକ୍ୟକୁ ପାଳନ କର, ଋଣରୁ ମୁକ୍ତି ହୁଅ, ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ, ପରିବେଶକୁ ସୁନ୍ଦର ରଖ, ପିଲାମାନଙ୍କୁ ଯୋଗ୍ୟ କର, ଛୋଟ ସଂସାର ଗଢ଼, କାମ ଓ କ୍ରୋଧ ଲୋଭକୁ ଦମନ କର, ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖ, ଦାନ ଓ ଧର୍ମ କାର୍ଯ୍ୟରେ ମନ ନିବେଶ କର, ଅଯଥାରେ ବେଶୀ ଗପ ନାହିଁ, କାହାଠାରୁ କ'ଣ ଶିଖିବ, କିପରି ଚାଲିବାକୁ ହୁଏ ଜନ୍ଦା ପିମ୍ପୁଡ଼ିଙ୍କ ଠାରୁ ଶିଖ, କେତେବେଳେ ଉଠିବ କୁକୁଡ଼ା ଓ କୁଆଠାରୁ ଶିଖ, କିପରି ସଞ୍ଚୟ କରିବ ମହୁମାଛିଠାରୁ ଶିଖ, କିପରି ଦାନ କରିବ ବୃକ୍ଷଠାରୁ ଶିଖ, କିପରି ସହିବାକୁ ହେବ ବସୁଧାଠାରୁ ଶିଖ, କିପରି ଜୀବନକୁ ଗଢ଼ିବ ଶସ୍ତ୍ରରୁ ଶିଖ, କିପରି ଈଶ୍ୱରଙ୍କ କରୁଣା ପାଇବ ଗୁରୁଙ୍କଠାରୁ ଶିଖ, କିପରି ଭଲକୁ ଗ୍ରହଣ କରିବ ହଂସଠାରୁ ଶିଖ, କିପରି ନିର୍ବିକାର ହେବ ସୂର୍ଯ୍ୟଙ୍କଠାରୁ ଶିଖ, କିପରି ଏକାଗ୍ରତା ବଢ଼ାଇବ ବଗଠାରୁ ଶିଖ, କିପରି ବିପଦକୁ ଏଡ଼ାଇବ କଚ୍ଛପଠାରୁ ଶିଖ, କିପରି ଆନନ୍ଦ ଉପଭୋଗ କରିବ ସମୁଦ୍ରଠାରୁ ଶିଖ, କିପରି ନିଷ୍ଠାବାନ ହେବ ଚାତକଠାରୁ ଶିଖ, ଏ ସଂସାରରେ କିପରି ରହିବ ପଦ୍ମପତ୍ରରେ ଥିବା ପାଣିଠାରୁ ଶିଖ, କିପରି ସୁଖୀ ହେବ ହାତୀର କଇଥ ଖିଆରୁ ଶିଖ, ଦିନଟି କିପରି ବିତାଇବ, ନିଜେ ପରିଷ୍କାର ରହିବ ଓ ଘରଦ୍ୱାରକୁ ପରିଷ୍କାର ରଖିବ, ନିଜ ପିଲାଙ୍କୁ ନିଜେ ବସି ପାଠ ପଢ଼ାଇବ, ବାଡ଼ି ବଗିଚା କାମ କରିବ ଓ ବୃକ୍ଷରେ ଜଳ ଦେବ, ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବ, ନିଜ ପାଇଁ ପରିବାର ପାଇଁ ଓ ଈଶ୍ୱରଙ୍କ ପାଇଁ ବିଶେଷ ଧ୍ୟାନ ଦେବ, କିଏ ସାହାଯ୍ୟ ମାଗିଲେ ତୁରନ୍ତ ସାହାଯ୍ୟ କରିବ, ବୃଦ୍ଧ ପିତାମାତାଙ୍କୁ ନିଜେ ଘଷି ଦେବ, ତାଙ୍କର ସେବା କରିବ, ଯତ୍ନ କରିବ, ସବୁ କାର୍ଯ୍ୟକୁ ଖୁସି ମନରେ କରିବ, ପରିବାରରେ ଯେପରି ଅଶାନ୍ତି ସୃଷ୍ଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବ, ପ୍ରତିଦିନ ଡାଏରୀ ଲେଖି ସବୁରୁ ହିସାବ କରି ରଖିବ। ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ ଯଥାଶୀଘ୍ର ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।